ଓସ୍କାର ଚୟନ ତାଲିକାରେ ପାପାବୁକା। ଏହା ହେଉଛି ଓଡ଼ିଆ ସିନେ ନିର୍ମାତା ଅକ୍ଷୟ ପରିଜାଙ୍କ ପ୍ରଥମ ଅନ୍ତର୍ଜାତୀୟ କୋ ପ୍ରଡକ୍ସନ ଫିଲ୍ମ। ଭାରତ ଏବଂ ପପୁଆ ନ୍ୟୁଗିନିର ପ୍ରଥମ ସହ ପ୍ରଡକ୍ସନ ଫିଚର ଫିଲ୍ମ ପାପାବୁକା 2026ର 98ତମ ଏକାଡେମୀ ଆୱାର୍ଡରେ ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଚର ଫିଲ୍ମ ବର୍ଗରେ ପ୍ରବେଶ ପାଇଁ ଆନୁଷ୍ଠାନିକ ଭାବେ ଚୟନ ହୋଇଛି। ଅଫିସିଆଲ ସିଲେକ୍ଟେଡ ଲିଷ୍ଟରେ ଏହା ପ୍ରବେଶ କରିଛି। ପିଏନଜି ସରକାର ତଥା ଏନ୍ଏଏଫଏ ପ୍ରଡକ୍ସନ ଏବଂ ଦୁଇଥର ଜାତୀୟ ପୁରସ୍କାର ଓ 40ରୁ ଅଧିକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ଓଡ଼ିଶାର ବିଶିଷ୍ଟ ସିନେ ନିର୍ମାତା ଅକ୍ଷୟ କୁମାର ପରିଜା ଏହାର ପ୍ରଯୋଜନା କରିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ତିନିଥର ଜାତୀୟ ପୁରସ୍କାର ବିଜେତା ଡକ୍ଟର ବିଜୁ କୁମାର ଦାମୋଦରନ। ପିଏନଜିର ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଅବସରରେ ଭାରତ ସହ ମିଶି ଏହି ଚଳଚ୍ଚିତ୍ରର ପ୍ରଯୋଜନା ଏକ ଐତିହାସିକ ଓ ସ୍ମରଣୀୟ କାର୍ଯ୍ୟ। ପ୍ରଥମ ଥର ଏଭଳି ପ୍ରୟାସରେ ଓସ୍କାରକୁ ଏଣ୍ଟ୍ରି କରିବା ସବୁଠୁ ବଡ଼ ସଫଳତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପିଏନଜିରେ ଲଢ଼ିଥିବା ଭାରତୀୟ ଯବାନଙ୍କ କାହାଣୀ ଉପରେ ଆଧାରିତ ରହିଛି ପାପାବୁକା। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗ୍ରାମୀ ପୁରସ୍କାର ବିଜେତା ପଦ୍ମଶ୍ରୀ ରିକି କେଜ୍। ବଡ଼ କଥା ହେଲା, ଏହି ସିନେମାକୁ ନେଇ ଓଡ଼ିଶା ଏବଂ ଓଡ଼ିଶାର ସିନେ ଜଗତ ସହ ଜଡ଼ିତ ବ୍ୟକ୍ତିତ୍ୱ ଓ ଦର୍ଶକ ବେଶ୍ ଖୁସି, କାରଣ ଏହାର ସହ ପ୍ରଯୋଜନାରେ ରହିଛନ୍ତି ଶ୍ରୀ ପରିଜା, ଯାହାଙ୍କୁ ଯିବ ଏହାର ଶ୍ରେୟ। ପାପାବୁକା ସହିତ ଓଡ଼ିଶା ମଧ୍ୟ ଓସ୍କାରର ଏହି ଦୌଡ଼ରେ ସାମିଲ ହୋଇଛି।